ଭୟଙ୍କର ରୂପରେ ଆସିଲା, ତାଣ୍ଡବର ଥିଲା ଆଉ ଚାଲିଗଲା। ବାତ୍ୟା ୟଶର ବିପଦ ଟଳିଛି, ହେଲେ ବଢ଼ିଲା ଦୁର୍ଦ୍ଦଶା। ଯେଉଁଠି ଦେଖ ପାଣି ହିଁ ପାଣି, ଗଛ ଭାଙ୍ଗିଛି, ଘର ଭାଙ୍ଗିଛି, ହାହାକାର ଲୋକେ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଦୃଶ୍ୟ। ପାଣିରେ ବୁଡ଼ି ରହିଛି ଘର, ଗାଁ ଭିତରକୁ ପଶି ଆସୁଛି ସମୁଦ୍ର ପାଣି, ପୁରା ଗାଁ ଜଳାର୍ଣ୍ଣବ ହୋଇଛି। ଘରେ ପାଣି ପଶିବା ସହ ପବନର ବେଗ ବି ଭୟଙ୍କର ରହିଥିଲା। ଏବେ ନଜର ପକାନ୍ତୁ ଭଦ୍ରକ ଜିଲ୍ଲା ଧମରା ଅଞ୍ଚଳର ଏହି ଦୃଶ୍ୟ ଉପରେ। ବାତ୍ୟାର କରଣ ରୂପ, ସବୁଆଡ଼େ ଧୂଆଁ ଧୂଆଁ, ସମୁଦ୍ର ଏତେ ଅଶାନ୍ତ। ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ, ସବୁ ଭାଙ୍ଗିରୁଛି, ଛାରଖାର ହୋଇଯାଇଛି। ବଡ଼ ବଡ଼ ଗଛ ଉପୁଡ଼ି ଘର ଉପରେ ପଡ଼ି ରହିଛି, ଆଉ କେଉଁଠି ଘର ଉପରୁ ଚାଳ ଉଡ଼ି ଯାଇଛି। ଏପରିକି ଗାଁରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ରାସ୍ତାରେ ଶୋଇ ରହିଛି ବଡ଼ ବଡ଼ ଗଛ, ଘର ଉପରୁ ଟିଣ ଉଡ଼ି ଯାଇଛି। ତୁହାକୁ ତୁହା ପବନ ସାଙ୍ଗକୁ ବର୍ଷା ଘଡ଼ଘଡ଼ି, ୟଶର ପ୍ରଭାବ ଦେଖିବାକୁ ମିଳିଛି ଭଦ୍ରକ ବାସୁଦେବପୁରରେ। ତେବେ ସ୍ଥାନୀୟ ଲୋକମାନେ ଏକାଠି ହୋଇ ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକୁ ରାସ୍ତା ଉପରୁ ଉଠାଉଥିବାର ଦେଖିବାକୁ ମିଳିଥିଲା। ତାପରେ ତ ଆଉ ପାଣି ତ ଫୁଟିଗଲା, ଆମେ ତ ପାଣି ତ ବସୁଛୁ, ଆଉ କ'ଣ କରିବୁ? ଆଉ କିଛି ତାପରେ ଆଉ କରିପାରିଲେନି ନା, ସବୁ ଛାଡ଼ ଛୁଡ଼ ଦେଇ ପଳେଇବୁ। ଏବେ କ'ଣ କରିବେ? ଆଉ କ'ଣ କରିବୁ, ଇଏ ତ ପାଣିରେ ତ ଇଏ କରୁଛୁ, କିଏ ଆମକୁ ଆଶ୍ରୟ ଦେବ? ଆଉ ପିଲା ଛୁଆଙ୍କୁ ନେଇ ଯିବେ କୁଆଡ଼େ? କୁଆଡ଼ୁ ଯିମୁ? ସରକାର ଯଦି ଚାହିଁବ ଉପର ସ୍ଥାନ ନେବା ପାଇଁ, ଆଉ ଉପର ସ୍ଥାନ ଯିମୁ, ଆଉ କ'ଣ କରିବୁ ସାର? ଆଉ ଏବେ ନଜର ପକାନ୍ତୁ ଜଳେଶ୍ୱର ଏହି ଦୃଶ୍ୟ ଉପରେ। ଚାରିଆଡ଼େ ଅଣ୍ଟାଏ ପାଣି, ଯେଉଁଠି ଦେଖ ଲହଡ଼ି ଭାଙ୍ଗୁଛି ଜଳ, ସୁ ସୁ କରି ଗର୍ଜନ କରୁଛି ପବନ। ରାସ୍ତା, ଗାଁ ସବୁଠି ଲହଡ଼ି ଭାଙ୍ଗୁଛି ଜଳ। ଅନେକ ଗଛ ଭାଙ୍ଗି ଯାଇଥିବା ବେଳେ ଘରଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଅନେକ ସ୍ଥାନରେ କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସେହିପରି ନୀଳଗିରିରେ ମଧ୍ୟ ବାତ୍ୟାର ପ୍ରଭାବ, ପବନ ବର୍ଷା ଯୋଗୁଁ ଅନେକ ଗଛ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବାହାନଗାରେ ମଧ୍ୟ ତାଣ୍ଡବ ରଚିଛି ବାତ୍ୟା। ପ୍ରବଳ ବର୍ଷା ସହ ପବନର ବେଗ ଅଧିକ ରହିଥିଲା। ଅନେକ ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଗାଁ ଭିତରେ ପାଣି ପଶିଛି, ଗଛ ଭାଙ୍ଗି ପଡ଼ିଥିବାର ମଧ୍ୟ ଦୃଶ୍ୟ ଅର୍ଗସ କ୍ୟାମେରାରେ କଏଦ ହୋଇଛି। ଭିତରେ ଭାଙ୍ଗି ଯାଇଛି ଘର, ନାଇଁ ରାଜୁ ଅଷ୍ଟାରିକା ଗଡ଼ିକିରି ସବୁ ଭାଙ୍ଗି ଯାଇଛି। ଆପଣ କୋଉଠି ଥିଲେ? ଆମେ ପୁରା ସେ ବାହାରକୁ ଆସୁଥିଲେ, ରାତିରେ ଆସିପାରିଲେନି। ରାତିରେ ଆସିପାରିଲେ ନ ଘର ଆମେ ଥିଲେ। ଆପଣ କ'ଣ ହେବେ ତାଙ୍କର? ମୋ ଶ୍ୱଶୁର ଇଏ ତାଙ୍କୁ ସିମୁଳିଆରେ ଯେଉଁଠି ଦେଖ ପାଣି ହିଁ ପାଣି। ଅନେକ ସ୍ଥାନରେ ଜଳର ସୁଅ ଛୁଟୁଥିବା ବେଳେ ଘର ଭାଙ୍ଗି ଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବାତ୍ୟା ପ୍ରଭାବରେ ଦୀଘାରେ ଅଶାନ୍ତ ସମୁଦ୍ର, ସୁ ସୁ ପବନ ସାଙ୍ଗକୁ ସମୁଦ୍ରର ଗର୍ଜନା। ଏ ଦୃଶ୍ୟ ଦେଖିଲେ ଯାହାର ବି ମନରେ ଭୟ ସୃଷ୍ଟି କରିବ। ବଡ଼ ବଡ଼ ଜୁଆର କୂଳରେ ମାଡ଼ ହେଉଛି, ଏପରିକି ସମୁଦ୍ରର ପାଣି ଆଖପାଖ ଅଞ୍ଚଳରେ ମଧ୍ୟ ପଶି ଯାଇଥିବା ଦେଖାଯାଇଛି। ଭଦ୍ରକ ବାଲେଶ୍ୱର ଭିଡ଼ିଓ ଦେଖିଲେ, ଏବେ ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ। ପ୍ରବଳ ମାତ୍ରାରେ ବର୍ଷା ଯୋଗୁଁ ପାଣି ଜମିଥିବା ବେଳେ ଗଛଗୁଡ଼ିକ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ପବନରେ ଟିଣ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ପାରାଦ୍ୱୀପରେ ସମୁଦ୍ର ଅଶାନ୍ତ ରହିବା ସହ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଏହା ସହ ଜୋରରେ ପବନ ବହିବା ଯୋଗୁଁ ଗଛଗୁଡ଼ିକ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ହେଉଛି ରାଜନଗର ଚିତ୍ର। ପେଣ୍ଠ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ପ୍ରଭାବ, ପବନ ବହିବା ସାଙ୍ଗକୁ ପ୍ରବଳ ବର୍ଷା ହୋଇଛି। ଚାଷ ଜମି ଓ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଥିବା ଦେଖାଯାଇଛି। ସେହିପରି ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, ନଡ଼ିଆ ଗଛ ଭାଙ୍ଗିଯିବାରୁ ଜଣଙ୍କ ଚାଳ ଛପର ଘର ଭାଙ୍ଗିଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।